ବର୍ତ୍ତମାନ ସାରା ଦେଶରେ ଗୋଟେ ଅମୃତ ମହୋତ୍ସବ ପାଳନ ଚାଲିଛି। ସମସ୍ତଙ୍କ ମନରେ ଗୋଟେ ଖୁସିର ଲହରୀ। ପୁଣି ଆମର ଆସନ୍ତାକାଲି ପୁଣି ଆସୁଛି ଅଗଷ୍ଟ 15, ତା ପାଇଁ ବି ପୁଣି ସମସ୍ତେ ଗୋଟେ ସଜାସଜାରେ ବ୍ୟସ୍ତ। ଆମେ ବି ମଧ୍ୟ ବର୍ତ୍ତମାନ ସଜାସଜାରେ ବ୍ୟସ୍ତ। ଦେଖନ୍ତୁ ଏଇଠି ଆମ ଯବାନମାନଙ୍କର କାଲି ଯେଉଁ ପରିବେଷଣ କରାହେବ ତା ପାଇଁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଟେଣ୍ଟ ବି ମରା ସରିଲାଣି। କିଛି ମାତ୍ରା ମରା ହେଇଛି, ଆଉ କିଛି ମାତ୍ରାରେ ବାକି ରହିଯାଇଛି। ଏପଟେ ଆମର ବାକି ରହିଯାଇଛି। ଦେଖନ୍ତୁ ଏଇଟା ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଏଇଟା ଦେଖନ୍ତୁ ଏପଟେ ଆମର ଏପଟେ ଟେଣ୍ଟ ମରା ହେଇଛି, ଏପଟେ ବି ଟେଣ୍ଟ ସବୁ ମରା ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ ଏଇଟା ହେଉଛି ଆମର ସେଲୋଟିନ୍ ଡାଇସ୍। ବର୍ତ୍ତମାନ ଆପଣଙ୍କୁ ଏଇ ପାଖକୁ ଯାଇକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ବର୍ତ୍ତମାନ କେମିତି ଆମର ପ୍ରସ୍ତୁତି ଚାଲିଛି। ଦେଖନ୍ତୁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦ୍ୱାରା ବର୍ତ୍ତମାନ ଆପଣଙ୍କୁ ଦେଖେଇବି କେମିତି ସେଲୋଟିନ୍ ଡାଇସ୍ ହେଇଛି, କେମିତି ପ୍ରସ୍ତୁତି ଚାଲିଛି। ଆପଣମାନେ ଦେଖିବେ, ରୁହନ୍ତୁ। ସେଲୋଟିନ୍ ଡାଇସ୍ଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ସେଲୋଟିନ୍ ଡାଇସ୍ଟା এই ଜାଗାରେ ହିଁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ କାଲି ଏଇ ଜାଗାରେ ପ୍ୟାରେଡ୍ ହେବ। ଦେଖନ୍ତୁ ସେଲୋଟିନ୍ ଡାଇସ୍ଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଏଇ ଜାଗାରେ କାଲି ପୁଣି ଆମର ପ୍ୟାରେଡ୍ ହେବ। କେତେ ୟୁନିକ୍ ଲାଗୁଛି ଦେଖନ୍ତୁ। ଏଇ ଜାଗାରେ କାଲି ସକାଳେ ଆମର ପ୍ୟାରେଡ୍ ଚାଲିବ। ଆପଣମାନେ ଦେଖିବେ। ଆପଣମାନଙ୍କୁ ଆପଣ ଅପଡ଼େଟ୍ ରୁହନ୍ତୁ ଭିଡ଼ିଓରେ। ଆପଣମାନଙ୍କୁ ଏଇ ଜାଗାରେ ହିଁ କାଲି ଆପଣମାନଙ୍କୁ ଦେଖେଇବି ପ୍ୟାରେଡ୍ଟି ଆମ ଯବାନମାନଙ୍କ ଦ୍ୱାରା କାଲି ପରିବେଷଣ କରାହେବ। ଦେଖନ୍ତୁ ଏଇଠି ପୁଣି ଲେଫ୍ଟ ସାଇଡ଼୍ରେ ଆମର ଦର୍ଶକମାନଙ୍କ ପାଇଁ 300 ଲୋକ ପାଇଁ ଆମର ଆରେଞ୍ଜ କରାହେଇଛି ବସିବା ପାଇଁ। ବସିକି ସେମାନେ ଦେଖିବେ। ସେଲୋଟିନ୍ ଡାଇସ୍ର ଲେଫ୍ଟ ସାଇଡ଼୍ ସେମାନେ ଚେୟାର ପଡ଼ିଛି। ଦେଖନ୍ତୁ ସେଲୋଟିନ୍ ଡାଇସ୍ଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ପୁଣି ଏଇଠି ଆମର ସେଲୋଟିନ୍ ଡାଇସ୍ର ରାଇଟ୍ ସାଇଡ଼୍ରେ ବି ପୁଣି ଆମର ଟେଣ୍ଟ ମରା ହେଇଛି। ଏଇଠି ବି 300 ଲୋକ ବସିବା ପାଇଁ ଏଇଠି ବି ଆରେଞ୍ଜ କରାଯାଇଛି। ଏଇଠି ଦର୍ଶକମାନେ ବସିକି ଦେଖିବେ, ଆରାମସେ ପ୍ୟାରେଡ୍ ଉପଭୋଗ କରିବେ। ଏଇଟା ଆମର କାଲି 77ତମ ସ୍ୱାଧୀନତା ଦିବସ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଗ୍ରାଉଣ୍ଡଟି। ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ ଏଇଠି କାଲି ଆମ ଯବାନମାନଙ୍କ ଦ୍ୱାରା କାଲି ଏଇଠି ପରିବେଷଣ କରାହେବ। ଆନୁଷ୍ଠାନିକ ପ୍ୟାରେଡ୍ ଗୋଟେ ହେବ। ଏଇଟା ହେଉଛି 77ତମ ସ୍ୱାଧୀନତା ଦିବସ। ବହୁତ ସୁନ୍ଦର ହେବ। ଆଜି ପୁରା ମେଘୁଆ ପାଗ ଟିକେ କରିଛି। ଭଗବାନଙ୍କୁ ଡାକୁଛି କାଲି ଯେମିତି ବର୍ଷା ନ ହୁଅ, ନହେଲେ ଆମର ସବୁ ବର୍ବାଦ କରିଦେବ। ନହେଲେ ଏତେ ପରିଶ୍ରମ ଆମର ସବୁ ବୃଥା ହେଇଯିବ। ଗ୍ରାଉଣ୍ଡଟା ବହୁତ ସୁନ୍ଦର ହୋଇଛି। ପ୍ୟାରେଡ୍ଟା ମଧ୍ୟ ବହୁତ ସୁନ୍ଦର ହେବ। ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଦେଖା ହେବ। ଜୟ ହିନ୍ଦ, ଜୟ ଭାରତ।